ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଲର୍ଣ୍ଣିଂ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସହପାଠୀ ବୃନ୍ଦ, ଆଦରର ପ୍ରତିଯୋଗୀଗଣ ଏବଂ ମୋର ଅତି ପ୍ରିୟ ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଆମେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛୁ, ତାହା ଆପଣମାନେ ଊଣା ଅଧିକ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୁଁ ପ୍ରଥମେ ମୋର ସମସ୍ତ ଗୁରୁ ବା ଶିକ୍ଷକ ମଣ୍ଡଳୀଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜିକୁ ଠିକ୍ ଏହି ଦିନ, ଅର୍ଥାତ୍ ସେପ୍ଟେମ୍ବର 5 ତାରିଖ, 1888 ମସିହାରେ ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗ୍ରାମରେ ଏକ ଗରିବ ପରିବାରରେ ଯୁଗଜନ୍ମା ପ୍ରବୀଣ ମହାପୁରୁଷ ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ। ସେ ଥିଲେ ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁ ନାମ ଗୁରୁ। ଭାରତ ମାଟି ଗୁରୁ ମାଟିର ଗୁରୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ବେଳରୁ ତାଙ୍କର ଗୁଣଗାରିମା ବାରି ହୋଇ ପଡ଼ୁଥିଲା। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଦୃଢ଼ ମନୋବଳ, ସାଧନା ଦ୍ୱାରା ସବୁକିଛି ତାଙ୍କ ପାଇଁ ସହଜ ହୋଇପାରିଥିଲା। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଅଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରୁଥିବାରୁ ଶିକ୍ଷକଙ୍କୁ ଗୁରୁ ଆଖ୍ୟା ଦିଆଯାଇଅଛି। ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ସେହିପରି ଜଣେ ଗୁରୁ, ଯିଏ ପିଲାଦିନୁ ପାଠ ପଢ଼ିବା ପାଇଁ ରାହା ପାଇନଥିଲେ। ସେ ପିଲାମାନଙ୍କୁ ପାଠ ପଢ଼ିବାର ରାହା ଦେଇ ଶିକ୍ଷାର ଗନ୍ତାଘର ଖୋଲି ଦେଇଥିଲେ। ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ହେଲେ ରାଧାକୃଷ୍ଣ। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ ଓ ଶାନ୍ତିର ପ୍ରଚାରକ ରାଧାକୃଷ୍ଣ ଥିଲେ। ଗୁରୁ ସାଧାରଣ ମଣିଷ ନୁହନ୍ତି। ତାଙ୍କ ଆଶୀର୍ବାଦ ଲାଭ କରି ଶିଷ୍ୟ ଅଶେଷ ସମ୍ମାନର ଅଧିକାରୀ ହୁଏ। ଗୁରୁକୃପା ଲାଭ କରି ଯୁଗେ ଯୁଗେ ଶିଷ୍ୟଗଣ ଯଶସ୍ୱୀ ହୋଇଛନ୍ତି। ପୂର୍ବକାଳରେ ଗୁରୁ ଶିଷ୍ୟ ପରମ୍ପରା ଥିଲା। ଶିଷ୍ୟମାନେ ଗୁରୁଙ୍କ ବିନା ପରାମର୍ଶରେ ଖାଦ୍ୟ ମଧ୍ୟ ଗ୍ରହଣ କରୁନଥିଲେ। ଆରୁଣି, ଉପମନ୍ୟୁ ଓ ଏକଲବ୍ୟ ଭଳି ଶିଷ୍ୟମାନଙ୍କର ନାମ ଆଜି ମଧ୍ୟ ଅମର ହୋଇ ରହିଅଛି। ଏକଲବ୍ୟ ନିଜର ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ବୁଢ଼ା ଆଙ୍ଗୁଳିଟିକୁ ଗୁରୁ ଦ୍ରୋଣଙ୍କୁ ପ୍ରଦାନ କରିଥିଲେ। ଉପମନ୍ୟୁ ଗୁରୁଙ୍କ ବିନା ଅନୁମତିରେ ନ ଖାଇ ଭୋକିଲା ହୋଇ ଶେଷରେ ଅରଖ ବୃକ୍ଷର ପତ୍ର ଖାଇ ଅନ୍ଧ ହୋଇ ଯାଇଥିଲେ ଓ ଗୁରୁଙ୍କ ନାମ ଧରି ଚିତ୍କାର କରିଥିଲେ। ଶେଷରେ ଗୁରୁଙ୍କ ଆଶୀର୍ବାଦରୁ ନିଜର ଚକ୍ଷୁ ଫେରି ପାଇଥିଲେ। ଏହିପରି ପୁରାଣରେ ବର୍ଣ୍ଣିତ ବହୁ ଗୁରୁ ଓ ଶିଷ୍ୟମାନଙ୍କର ସମ୍ପର୍କ ବର୍ଣ୍ଣିତ ରହିଛି। ଶେଷରେ ଗୁରୁ ବା ସେହି ଶିକ୍ଷକଙ୍କ ନାମରେ ସ୍ୱରଚିତ ଦୁଇଧାଡ଼ି କବିତା। ଶିକ୍ଷା ମନ୍ଦିରରେ ସିଏ ପୂଜକ, ନାମଟି ଅଟଇ ତାଙ୍କ ଶିକ୍ଷକ। ପଢ଼ାନ୍ତି ଆମକୁ ସେ କରି ଆଦର, ନ ଭାବନ୍ତି କେବେ ପର ଆପର। ଦେଖନ୍ତି ଆମକୁ ନିଜ ଝିଅ ପୁଅ ସମାନ, ଯାହାଙ୍କ ହୃଦୟ ଏଡ଼େ ମହାନ। ଶିଖାନ୍ତି ଆମକୁ ଯେ ପୁଣି ଗଢ଼ି ତୋଳିବାକୁ ଆମ ଭବ୍ୟ ଜୀବନ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।